ନମସ୍କାର ଓଡ଼ିଶା। ତ ଆଜି ଆମେ ଅମୃତଭଣ୍ଡାକୁ ନେଇକି ଗୋଟେ ଟେଷ୍ଟି ଖାଇବା ବନେଇବା। ଦେଖନ୍ତୁ, ଏଇଟା ଅମୃତଭଣ୍ଡାକୁ ମୁଁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କାଟି ନେଇଛି। ତ ଏଇଠି କିଛି ଗ୍ରେଟର୍ ଏମିତି ଥିବ, ଆପଣ ଅମୃତଭଣ୍ଡାକୁ ଏମିତି ଗ୍ରେଟ୍ କରିନେବେ। ଯଦି ଗ୍ରେଟ୍ କରି ନ ପାରୁଛନ୍ତି, ତ ଏଇ ଯେଉଁ ଛୋଟ ଛୋଟ ପିସ୍ କାଟିଛି, ଆପଣ ଗୋଟେ ଛୋଟ ଗ୍ରାଇଣ୍ଡର୍ର ଛୋଟ ଜାର୍ଟା ନେଇକି ଏମିତି ପିସ୍ କାଟିକି ବାସ୍ 2-3 ରାଉଣ୍ଡ ବୁଲେଇଦେବେ, ହେଇଯିବ। ତ ତା ପାଇଁ ମୁଁ ଏଠି ଯେମିତି ଚାଉଳ, ଅରୁଆ ଚାଉଳ, ଟିକେ ଜିରା, ଟିକେ ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ନେଇ, ଯେମିତି ଆମେ କଖାରୁ ଫୁଲ ପିଠଉ ଯେମିତି ବନାଉ, ତ ସେମିତି ହିଁ ବନେଇବା। ତ ଏଇଠି ଦେଖନ୍ତୁ, ଭଣ୍ଡାକୁ ଏଠିକି ମୁଁ ଟିକେ ଚୁପୁଡ଼ି ନେଇଛି। ଭଣ୍ଡାକୁ ତା'ର ଯେଉଁ ପାଣିଟା ଥାଏ ନା, ପାଣିଚିଆ ଲାଗିବ, ତ ଚୁପୁଡ଼ିକିନା ରଖିଦେଇଛି, ମାନେ କୋରିକି ଚୁପୁଡ଼ିକି ରଖିଛି। ଆଉ ଏବେ ଯେଉଁ ଆମେ ବ୍ୟାଟର୍ଟା ବାଟିଲେ, ତା ଦେହରେ ଖାଲି ଲଙ୍କା ତ ବାଟିଥିଲେ, ଖାଲି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ବ୍ୟାଟର୍ଟା ଗୋଳେଇକି ରଖିଛି। ଦେଖନ୍ତୁ, ବ୍ୟାଟର୍ଟା ବେଶୀ ପତଲା କରିବେନି କି ମୋଟା ବି କରିବେନି। ତା ଦେହରେ ଆମେ ଟିକେ ଛୋଟ ଛୋଟ କଟା ହେଇଥିବା ପିଆଜକୁ ଦେଇଦେବା। ତ ପିଆଜ ଦେଲେ ନା ଆହୁରି ଟିକେ ମାନେ ଟେଷ୍ଟ ଲାଗିବ, ଆଉ ଧନିଆ ପତ୍ର ଯଦି ଥିବ ତାହେଲେ ଦେଇଦେବେ। ତ ଏବେ ଯେଉଁ ଭଣ୍ଡାକୁ କୋରିକି ତାକୁ ଚୁପୁଡ଼ିକି ରଖିଥିଲି, ଏବେ ସେଇ ବ୍ୟାଟର୍ରେ ସବୁ ଦେଇଦେବା। ତ ଏଇଟା ବନେଇବା ଅତି ସହଜ ଆଉ ବହୁତ ଟେଷ୍ଟି ବି। ତ ଆକୁ ଭଲ ଭାବେ କ'ଣ କରିବା ନା, ଏମିତି ପୁରା ଗୋଳେଇ ଦେବା ଏଇଥିରେ। ତ ବ୍ଲେଣ୍ଡର୍ରେ ଭଲସେ ଗୋଳେଇ ହେବନି। ଆମେ ଯେଉଁ ପିଆଜ ପକେଇଛେ ନା, ପିଆଜ, ଭଣ୍ଡା ଆଉ ଏଇ ଯେଉଁ ବଟା ଚାଉଳର ବଟା, ତାକୁ ଭଲସେ ହାତରେ ଟିକେ ଏମିତି ମିକ୍ସ କରିଦେବା। ଭଣ୍ଡା ଯେହେତୁ ନା, ଭଣ୍ଡା ତ ପ୍ରାୟ ଲୋକ ଖାଇବାକୁ ଭଲ ପାଆନ୍ତି, ଆଉ ଛୋଟ ପିଲା ତ ଜମା ବି ଖାଇବେନି। ବଟ୍ ଏମିତି ଯଦି ଆମେ କରିକି ଟିକେ ଟମାଟୋ ସସ୍ ଦେଇକି ପିଲାଙ୍କୁ ଖାଇବାକୁ ଦେବା ଗରମ ଗରମ ନା, ପିଲାମାନେ ବହୁତ ଆରାମସେ ଖାଇନେବେ। ଆ ଦେହରେ କିଛି ବି ଖରାପ ନାହିଁ। ଚାଉଳ ବହୁତ ହେଲ୍ଦି, ଆଉ ତା ସହିତ ଅମୃତଭଣ୍ଡା ବି ଆଉ ପିଲାମାନଙ୍କ ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଗୋଳେଇକି ରଖିନେଲି। ଆଉ ଗୋଳେଇକି ରଖି ସାରିଲା ପରେ ଏବେ ଆମେ ଯିବା ବନେଇବା। ତ ବନେଇବା ପାଇଁ ମୁଁ ଗୋଟେ ତାୱା ନେଇଯାଇଛି। ଆପଣ କେଉଁଥିରେ ବି, କଢ଼େଇରେ ବି ବନେଇ ପାରିବେ, ତାୱାରେ ବି ବନେଇ ପାରିବେ। ତ ତାୱାରେ ଏଇଠି ଗରମ ହେଲା ପରେ ଆମେ ଟିକେ ତେଲ ଚାରିଆଡ଼େ ଦେଇଦେବା। ଆଉ ଏଇଟା କମ୍ ତେଲରେ ବି ହେଇଯିବ, ବେଶୀ ତେଲ ଏଇଟା ପିଏନି, ବହୁତ କମ୍ ତେଲ ପିଏ। ତ ତେଲ ଦେଇ ସାରିଲା ପରେ ଆମ ହାତରେ ଏମିତି ଆମେ ଛୋଟ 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 ଛୋଟ, ମାନେ ବରା ସେପ୍ର ଏମିତି ଛୋଟ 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 ତାକୁ ଦେବା। ତ ଦେଇ ସାରିଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ କୁକ୍ ହେବାକୁ ଦେବା। ଆପଣ କଖାରୁ ଫୁଲ ପିଠା ଖାଇଥିବେ, କିଛି ଅଲଗା ମାନେ ରେସିପି ଏମିତି ଚାଉଳରେ କରିଥିବେ, ବଟ୍ ଅମୃତଭଣ୍ଡାକୁ ଥରେ ଏମିତି ବରା କରିକି କେବେ ଖାଇଛନ୍ତି କି ନାହିଁ କହିବେ। ତ ଏଇଟା ବହୁତ ଟେଷ୍ଟି, ଆଉ ଏଇଟା ଖାଇଲା ପରେ ଆପଣ ଜାଣି ବି ପାରିବେନି ଯେ ଏଇଟା ଅମୃତଭଣ୍ଡାରେ ହେଇଛି ବୋଲି, ଯଦି ଠିକ୍ ପ୍ରୋସେସ୍ ଅନୁସାରେ ଆମେ କରିବା ନା। କିନ୍ତୁ ମନେ ରଖିବା, ଅମୃତଭଣ୍ଡାଟାକୁ କ'ଣ ନା, ଚୁପୁଡ଼ିକି କିଛି ସମୟ ଆଗରୁ କୋରିକି ରଖିଦେବା, ତାପରେ ଚୁପୁଡ଼ିକି ରଖିକି ଆମେ ସେଇ ଯେଉଁ ବ୍ୟାଟର୍ରେ ପକାଇବା, ତା'ର ଅମୃତଭଣ୍ଡାର ପାଣି ଅଂଶଟା ବାହାରିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ପଟ ହେଇସାରିଲା ପରେ ମୁଁ ଆର ପଟଟା ଓଲଟେଇ ଦେଲି। ଦେଖନ୍ତୁ, ଆର କଲର୍ଟା ବି କେତେ ମାନେ ବଢ଼ିଆ ଆସିଛି। ଆଉ ଏମିତି ଗରମ ଗରମରେ ନା ଆପଣ ଭାତ ସହିତ ଖାଇପାରିବେ, ନହେଲେ ଏମିତି ବି ନର୍ମାଲି ସ୍ନାକ୍ସ ହିସାବରେ ବି ଖାଇପାରିବେ। ପିଲାମାନଙ୍କୁ ବି ଏମିତି ଦେଇଦେବେ, ତ ପିଲାମାନେ ଏମିତି ଗରମ ଗରମ ଟମାଟୋ ସସ୍ ଲଗେଇକି ନା ତ ଆରାମସେ ଖାଇନେବେ। ସେମାନେ ଜାଣିପାରିବେନି ଯେ ଏଇଟା ଅମୃତଭଣ୍ଡାରେ ହେଇଛି କି ନାହିଁ ହେଇଛି କି ଏଇଟା କ'ଣ ବୋଲିକି। ତ ବହୁତ ଟେଷ୍ଟି ଲାଗେ ଏଇଟା, ଥରେ ବନେଇକି ନିହାତି ଦେଖିବେ। ତ ମୋର ଏଇଠି ହେଇଯାଇଛି। ଏବେ ତାକୁ କ'ଣ କରିବା ନା, ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ପୁରା ଆରାମସେ ହେଇଯାଇଛି ଆଉ ବଢ଼ିଆ କଲର୍ ବି ବଢ଼ିଆ ଆସୁଛି। ଆଉ ଏପଟେ ମୋର ଭାତ ବି ବସିଛି ଆଜି, ଆଉ ଅଲଗା ତରକାରୀ, ଡାଲି ଯାହା କରିବା କଥା ମୁଁ ବନେଇ ସାରିଛି। ଖାଲି ଭାତଟା ଆଉ ଏଇଟା ବରାଟା ବନଉଥିଲି। ତ ଏଇଠି ଦେଖନ୍ତୁ, ମୋର ବରା ହେଇସାରିଛି। ତ ଏମିତି ପ୍ରେସ୍ କରିକି ଟିକେ ଟିକେ ଚାପିଦେଲେ କ'ଣ ହେବ ନା, ଆଉ ଯେଉଁ ବଳକା ଭଣ୍ଡାରେ ଯେଉଁ ପାଣି ଅଂଶ ଥିବ ନା, ତାକୁ ଏମିତି ସେକିଲା ବେଳେ ଟିକେ ଏମିତି ଲୁହା ଖରିକାରେ କ'ଣ କରିବେ ନା, ଟିକେ ମଝିରେ ମଝିରେ ଏମିତି ପ୍ରେସ୍ କରିଦେଉଥିବେ। ତ ପ୍ରେସ୍ କରିଦେଲେ ନା, ଭଣ୍ଡାରେ ଯେଉଁ ଭିତରେ ଯଦି କିଛି ପାଣି ଅଂଶ ଥିବ, ପାଣିଚିଆ ଲାଗିବ, ତ ଏମିତି ପ୍ରେସ୍ କରିଦେଲେ ନା, ବାମ୍ଫ ଦ୍ୱାରା ସେ ଯେଉଁ ପାଣିଟା ବି ସେ ମରିଯିବ, ଆଉ ଭିତରଟା ବି ଟିକେ, ଭିତରଟା ଟିକେ ସଫ୍ଟନେସ୍ ରହିବ ଆଉ ବାହାରଟା ଟିକେ କ୍ରିସ୍ପି ରହିବ। ଆଉ ଯେହେତୁ ଚାଉଳ, ଟିକେ କ୍ରିସ୍ପି ରହିବ। ତ ଏଇଠି ଆମର ରେଡ଼ି ହେଇଗଲା ଅମୃତଭଣ୍ଡା। ତ ଆପଣ ଖାଇକି ମୋତେ କହିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଯଦି ଆପଣମାନଙ୍କୁ ଭଲ ଲାଗେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।